ଆଜି ମୁଁ କଲରା ପତ୍ର ଭଜା କରିକି ଦେଖେଇବି। ସେଥିପାଇଁ ମୁଁ ଏଠି କିଛି କଲରା ପତ୍ରକୁ ନେଇଯାଇଛି। କଲରା ପତ୍ର ଖାଇବା ପାଇଁ ଦେହ ପାଇଁ ବହୁତ ଭଲ। ଯେଉଁମାନଙ୍କର ଡାଇବେଟିସ୍ ସେମାନେ ମଧ୍ୟ କଲରା ପତ୍ର ଡେଲି ଭାଜିକି ଖାଇଲେ ବହୁତ ଭଲ। ପତ୍ରକୁ ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଏକୁ ଏବେ କାଟିଦେବି, ଚୁନିକି ପୁରା କାଟିଦେବି। ଏଠି ଦେଖନ୍ତୁ କଡ଼ାରେ ମୁଁ ସୋରିଷ ତେଲ 5 ଚାମଚ ପକାଇ ଦେଇଛି। ତେଲ ଗରମ ହୋଇଗଲାଣି। ଏଥିରେ ମୁଁ ଗୋଟା ଲଙ୍କାକୁ ଛିଡ଼େଇକି ପକାଇଦେବି, ଗୋଟା ଜିରାକୁ ପକାଇଦେବି। ଲଙ୍କା ଆଉ ଜିରା ଦେଖନ୍ତୁ ଭାଜି ହେଇଗଲାଣି। ଏଥିରେ ମୁଁ 8 ପାଖୁଡ଼ା ରସୁଣକୁ ଛେଚି ଦେଇଥିଲି, ତାକୁ ପକାଇ ଦେଉଛି। ରସୁଣ ଦେଖନ୍ତୁ ଜାରି ହେଇଗଲାଣି। ଏଥିରେ ଏବେ ମୁଁ ଗୋଟେ ବାଇଗଣ ଆଉ ଗୋଟେ ଆଳୁକୁ କାଟିକି ରଖିଥିଲି, ଏଥିରେ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ହଳଦୀ ଗୁଣ୍ଡ। ଯେଉଁମାନଙ୍କର ଡାଇବେଟିସ୍ ସେମାନେ ଆଳୁକୁ ସ୍କିପ୍ କରିପାରିବେ, ଖାଲି ମଧ୍ୟ ବାଇଗଣ ପକାଇକି ଭାଜିପାରିବେ। ଆଉ ଆଳୁ ବାଇଗଣକୁ ଭଲ ଭାବରେ ଗୋଳେଇ ଦେବି, ତାପରେ ଏହାକୁ ମୁଁ ଘୋଡ଼େଇ ଦେବି। ବାଇଗଣ ଆଳୁ ଅଧା ଭଜା ହେଇସାରିଛି। ଏଥିରେ ଏବେ ମୁଁ କଲରା ପତ୍ରକୁ ପକାଇଦେବି। କଲରା ପତ୍ରକୁ ଦେଖନ୍ତୁ ମୁଁ ଚୁନେଇକି ଭଲ ଭାବରେ କାଟି ଦେଇଛି। ଏବେ ପତ୍ରକୁ ପକାଇଦେବି। ପତ୍ରକୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଭାଜିବେ, ହେଲେ ଯାଇକି ପୁଡ଼ପୁଡ଼ିଆ ଭଜା ହେବ। ଏବେ ଦେଖନ୍ତୁ ଭଲ ଭାବରେ ଏହାକୁ ଗୋଳେଇ ଦେବି। ଆଉ ଏବେ ଘୋଡ଼େଇବେନି ଟୋଟାଲ୍, ଘୋଡ଼େଇଲେ ସେଇଟା ପାଣି ବାହାରିକି ପଚପଚିଆ ହେଇଯିବ ଆଉ ଭଜା ଖାଇବାକୁ ଭଲ ଲାଗିବ ନାହିଁ। 5-6ଟି ବଢ଼ିକି ମୁଁ ଭାଜିକି ଏଠି ଗୁଣ୍ଡ କରିକି ପକାଇଥିଲି। ବଢ଼ି ଭଜା ପକାଇଲେ ଟିକେ ଖାଇବା ପାଇଁ ଅଧିକ ଭଲ ଲାଗିଥାଏ। ପତ୍ର ପକାଇ ସାରିଲା ପରେ ଆମକୁ ଭଜା ହେବା ପାଇଁ ମାତ୍ର 5 ମିନିଟ୍ ଲାଗିବ। ଏବେ ଦେଖନ୍ତୁ ମୋର ଭଜା ଭଲ ଭାବରେ ହେଇ ଆସିଲାଣି। ଆଉ 1-2 ମିନିଟ୍ ପରେ ଏକ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ କଲରା ପତ୍ର ମୋର ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। କଲରା ପତ୍ର ଭଜା ଆମର ପ୍ରସ୍ତୁତ ହୋଇଯାଇଛି। ଏକୁ ଆପଣ ଭାତ ସହିତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।